ଉପନ୍ୟାସ ନାବାଳକ। ଲେଖକ ଅଜୟ ସ୍ୱାଇଁ। ପଢ଼ି ଶୁଣାଉଛନ୍ତି ଶରତ ନାୟକ। ଉପନ୍ୟାସ ନାବାଳକ ପ୍ରଥମ ଭାଗ। ରାଜାପୁଅ ଘାଟେ ଜଗିଛି ବୋଲେ ହୁଁଟି, ମତେ ସୁନାର କଙ୍କଣ ମାଗୁଛି ବୋଲେ ହୁଁଟି, ସୁନାର କଙ୍କଣ ନେରେ ବୋଲେ ହୁଁଟି, ତାକୁ ପାଣିକି ପକେଇ ଦେ, ମତେ ମାଉଁସ ପିତୁଳା ଦେ। ଏଇସବୁ କଥା କହୁଥିବା ବୁଢ଼ୀମା ଏବେ ଆକାଶର ତରା। ସେ ହିଁ ଆମକୁ କହୁଥିଲା ମଣିଷମାନେ ମଲେ ଆକାଶର ତରା ହୁଅନ୍ତି। ଏବେ ଯେତେ ତରା ସବୁ ଆକାଶରେ ତରାସୁଛନ୍ତି ସେଗୁଡ଼ା ସବୁ ମଲା ମଣିଷଙ୍କ ଆଖି। ବୁଢ଼ୀମାର ସେଇ ସବୁ ଗପ ଭିତରୁ ନାନା ଭୂତ ପ୍ରେତ ଡାହାଣୀ ଚିର୍ଗୁଡ଼ିମାନେ ଅନ୍ଧାରରେ ଜୀବନ ପାଇ ଆମ ଗାଁ ତଥା ପାଖ ଗାଁମାନଙ୍କରେ ଚଳପ୍ରଚଳ ହୁଅନ୍ତି। ସେମାନେ କେବଳ ଡରନ୍ତି ଆମ ଗ୍ରାମ ଦେବତୀଙ୍କୁ, ଯିଏ ସଦାସର୍ବଦା ହଳଦୀ ଚୁଆ ସିନ୍ଦୁର ମାଖି ହୋଇ କଳାବଳା ପଥରଟେ ପରି ଦିଶୁଥାନ୍ତି କେବଳ ପିତଳର ଚକ୍ ଚକ୍ ଆଖି ଦିଓଟିକୁ ଛାଡ଼ି। ସେ ଠାକୁରାଣୀ ଗପର ଭୂତପ୍ରେତମାନଙ୍କୁ ବଶ୍ୟ କରନ୍ତି, ନହେଲେ ହଇଜା ଠାକୁରାଣୀ ବସନ୍ତ ଠାକୁରାଣୀ ବା ନାନା ଅପଦେବତା ଅପଦେବତୀମାନେ ଆମ ଗାଁ ତଥା ପାଖ ଗାଁର ଲୋକମାନଙ୍କୁ ନାନା କଦର୍ଥନା ଦିଅନ୍ତି। ଗ୍ରାମଦେବତୀ ଯୋଉ ସୁଲି ବୋଉଠି ବିଜେ ହୁଅନ୍ତି ସେ ବି ଏବେ ଆକାଶରେ। ଯଦିଓ କୋଉ ଦିଟା ଚକ୍ ଚକ୍ ଠାକୁରାଣୀର ଆଖି, ସେଇଟା ଆମେ ସବୁ ଆକାଶରେ ଠାବ କରିପାରୁନା। ସୁଲି ବୋଉ ଦିହରେ ବର୍ଷକେ ନିହାତି କମରେ 3-4 ଥର ଗାଁ ଠାକୁରାଣୀ ବିଜେ ହୁଅନ୍ତି। ଗାଁ ଦାଣ୍ଡ କମ୍ପେଇ ଦିଏ ତା ବାତଜରୁଆ ପାଟିରେ। ତା ଟହଟହ ହସରେ ଆମ ପରି ଛୋଟ ପିଲାମାନେ ଯାଇ ଲୁଚୁ କବାଟ କଣରେ। ତାପରେ ଆରମ୍ଭ ହୁଏ ଗାଁ ବୁଲା। ହାତରେ ବେଁ ଲମ୍ବର ନହକା ବେତ ଧରି ସୁଲି ବୋଉ ବନାମ ଗାଁ ଠାକୁରାଣୀ ଗାଁ ଗାଁ ସାଇ ସାଇ ବୁଲେ। ଝୁଣା ଧୂଆଁ ଜଳନ୍ତା ଦୀପ ଖାଏ। ଆମ ବଡ଼ବାପା, ଯିଏକି ଆମ ଅଞ୍ଚଳର ବଡ଼ ସଂକୀର୍ତ୍ତନ ଗାୟକ, କାନରେ ହାତ ଦେଇ ବଡ଼ ଲଳିତ ମଧୁର କଣ୍ଠରେ ଗାଆନ୍ତି, ସଖୀ ମୋରାଣ ତତେ କହିଦେ ସେ କିଏ ଲୋ। ସୁଲି ବୋଉ ଚିତ୍କାର କରେ, ମତେ ଚିହ୍ନିନୁ କିଏ ମୁଁ? ଥଟ୍ଟା କରୁଛୁ? 700 ମୁଣ୍ଡ ନେବି। ଏଇ କାନିରେ ଗଣ୍ଠି ପଇଲା ପଇଲା ପଇଲା। ତାପରେ ପୁଳେ ଜଳନ୍ତା ସଳିତା ପାଟିରେ ପୂରେଇ ଦେଇ ସେ ବେହୋସ ହୋଇପଡ଼େ। ତା ଦାନ୍ତ ଜାବ ପଡ଼ିଯାଏ। ପାଣି ଛିଞ୍ଚା ପରେ ସୁଲି ବୋଉ ଝାଡ଼ିଝୁଡ଼ି ହୋଇ ଉଠି ବସେ। ମୁଣ୍ଡରେ ହାତେ ଲମ୍ବର ଓଢ଼ଣା ଟାଣି ପକାଏ। ଆମ ବଡ଼ବାପା ତାର ଦେଢ଼ଶୁର। ସଂକୀର୍ତ୍ତନିଆଙ୍କ ସାଥିରେ ବଡ଼ବାପା ଫେରନ୍ତି। ମୁଁ ତାଙ୍କ ପଛେ ପଛେ ଫେରେ। ମତେ ସୁଲି ବୋଉ କଥା ଆଶ୍ଚର୍ଯ୍ୟ ଲାଗେ। ମୁଁ ବଡ଼ବାପାଙ୍କୁ ଏସବୁର କାରଣ ପଚାରେ। ବଡ଼ବାପା ହସି ହସି କହନ୍ତି, ଆରେ ବାପା, ଆମେ ଯେମିତି ଦେବତାମାନେ ବି ସେମିତି। ଆମର ଯେମିତି ଲୋଭ ମୋହ ମାୟା ଅଛି, ସେମାନଙ୍କର ବି ଅଛି। ଯାହା ହେଲେ ଏଇ ମଣିଷ ସବୁ ତାଙ୍କରି ସୃଷ୍ଟି। ବେଳେବେଳେ ଏଇ ମଣିଷମାନଙ୍କୁ ପରଖିବା ପାଇଁ ସେମାନେ ଅବତାର ନିଅନ୍ତି ଏଇ ପୃଥ୍ୱୀରେ। ମୁଁ ଏସବୁ କିଛି ବୁଝିପାରେ ନା। ମୁଁ ବଡ଼ବାପାଙ୍କୁ ପଚାରେ, ତମେ କ'ଣ କହୁଛ ମୁଁ ତ କିଛି ବୁଝିପାରୁନି। ବଡ଼ବାପା କହନ୍ତି, ବାବୁ, ଏସବୁ ହେଲା ବ୍ରହ୍ମଜ୍ଞାନ। ୟାକୁ ସାଧନା କଲେ ଢେର ଗମିଲେ ଯାଇ ପାଇବୁ ବାପା। ଏଥିପାଇଁ ତୁମ ବିଦ୍ୟା କାମ ଦବନି। ଏଥିପାଇଁ ଦରକାର ସାଧନା। ସେଇମିତି ସାଧନା କରିବାକୁ ଯାଇ ବଡ଼ ବଡ଼ ଯୋଗୀ ଋଷିମାନେ ପଥର ହୋଇଯାଇଛନ୍ତି। ନାନା ଘଟରେ ପଶି ବହୁ ହଇରାଣ ହରକତ ହେଇଛନ୍ତି। ସେ ବାପା ମହା ବିଷମ ପାଠ। ଆଗ ବ୍ରହ୍ମକୁ ବୁଝିଲେ ଯାଇ ଏସବୁ କଥାର ରହସ୍ୟ ବୁଝି ହେବ। ଢେର ଦିନ ଯାଏ ମୁଁ ସେଇ ସବୁ କଥା ଭାବିଛି। ଏମିତିକି ସଖିଅପା ମରିବା ଖବର ପାଇବା ପରେ ବଡ଼ବାପା ଯେମିତି ପଥର ହୋଇଗଲେ ଓ ଯେମିତି ମଶାଣିକୁ ଗଲେ, ସେ ଯାଏ ବି ମୁଁ ବଡ଼ବାପାଙ୍କ କଥାର ବିନ୍ଦୁ ବିସର୍ଗ ବୁଝିପାରେ ନାହିଁ। ବାପା ଅବଶ୍ୟ ଏସବୁ କଥାରେ ମୁଁ ମୁଣ୍ଡ ପୁରାଏ ବୋଲି ଚାହାନ୍ତି ନାହିଁ। ମୁଁ ସତରେ ବାପାଙ୍କ ଶୋଇବା ବେଳେ ବାପାଙ୍କୁ ଯେବେ ପଚାରେ, ବଡ଼ବାପା ଯେଉଁ ବ୍ରହ୍ମଜ୍ଞାନ କଥା କହୁଛନ୍ତି ସେସବୁ କ'ଣ? ବାପା ହସିକି କହିବେ, ସେଗୁଡ଼ା ହେଲା ଷାଠ। ତାକୁ ଯିଏ ଯେମିତି ବୁଝେଇ ପାରିଲା ସେଇଟା ହେଲା ଠିକ୍। ମୋ ଆଖିକୁ ମାଡ଼ି ଆସୁଥିବ ନିଦ, ଗହଳ ମାଣ୍ଡିଆ କ୍ଷେତର ନିଦ। ଦିନଯାକର ଖଟଣି ପରେ ବାପା ବି ହାଲିଆ ହୋଇ ହାଇ ମାରୁଥିବେ। ବୋଉର କାମ ସେଯାଏ ସରିନଥିବ। ଗୋରୁ ଗାଈଙ୍କୁ ମୁହାଁ ସାରି ତାଙ୍କ ଆଗରେ Sample complete. Ready to continue?